ନମସ୍କାର। ଗତ 2-3 ଦିନ ତଳେ ଆପଣ ଦେଖିଥିବେ, ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ଭୁବନେଶ୍ୱରର ଲୋକସଭା ଭବନଠୁ ଆରମ୍ଭ କରିକି ଜିଲ୍ଲା ସ୍ତରରେ ଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସରକାରୀ ବାବୁମାନେ ଗୋଟେ ଶପଥ ପାଠ କଲେ, ଦୁର୍ନୀତି ନିବାରଣ ବିରୁଦ୍ଧରେ ସବୁ ଶପଥ ପାଠ କଲେ। ଏ ଶପଥ ପାଠ ସତରେ ବେଳେବେଳେ ଲାଗେ ଗୋଟେ ଡ୍ରାମା। ଏ ଶପଥ ପାଠ ତ ନୁହେଁ, ଏ ଶୈତାନଙ୍କ ବେଦପାଠ। ଆପଣ ଦେଖନ୍ତୁ, ଏ ଆଜି ହେଇନି, ଗତ ଥର ମଧ୍ୟ ଶପଥ ପାଠ ହେଇଥିଲା, ତା ପୂର୍ବରୁ ମଧ୍ୟ ହେଇ ଚାଲିଛି। ଗତ ଥର ଯେଉଁ ବାବୁମାନେ ଶପଥ ପାଠ କରିଥିଲେ, ତାଙ୍କ ଭିତରୁ ବହୁତ ଲୋକ, ବହୁତ ବାବୁମାନେ ଆଜି ଦୁର୍ନୀତିର ଛିଟା ତାଙ୍କ ଉପରେ ପଡ଼ିଛି। ଆଉ ତାଙ୍କ ଉପରେ ଦୁର୍ନୀତି ଛିଟା ପଡ଼ିଥିବା କାରଣରୁ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଉ ଏବେ ବି ଯେଉଁ ବାବୁମାନେ ଶପଥ ପାଠ କରୁଛନ୍ତି, ଏମାନେ ବି ଦେଖିବେ ଆଗାମୀ ଦିନରେ ତାଙ୍କ ଭିତରୁ ବି କିଛି ଲୋକଙ୍କ ଦେହରେ ଦୁର୍ନୀତି ଛିଟା ଲାଗିବ। ଆଉ ଦୁର୍ନୀତି ତ କରୁଛନ୍ତି, ସମସ୍ତେ ଜାଣନ୍ତି, ଏଇଟା କିଛି କହିବାର ଲୁଚେଇବାର କଥା କିଛି ନାହିଁ। ପ୍ରତ୍ୟେକ ଅଫିସରେ ଦୁର୍ନୀତି ହେଉଛି। ଆପଣ ପଞ୍ଚାୟତରୁ ଆରମ୍ଭ କରିକି ଆର୍ I ଅଫିସଠୁ ଆରମ୍ଭ କରି ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ ଦୁର୍ନୀତିରେ ଭରି ଅଛି। ତେଣୁ ଏ ଯେଉଁ ଦୁର୍ନୀତି ନିବାରଣ ସପ୍ତାହ ଉପଲକ୍ଷେ ଯେଉଁ ଚାଲିଛି ଆମର ଶପଥ ପାଠ, ଏ ଶପଥ ପାଠ ଗୋଟେ ମଞ୍ଚ କଳାକାରଙ୍କ ପରି ପ୍ରତ୍ୟେକ ବର୍ଷ ମଞ୍ଚାସ୍ଥ ହେଉଛି, ତା ଛଡ଼ା ଆଉ କିଛି ନୁହେଁ। ଆଜି ସାଧାରଣ ପିଅନଠୁ ଆରମ୍ଭ କରି କ୍ଲର୍କଠୁ ଆରମ୍ଭ କରି ଆପଣ ଦେଖନ୍ତୁ ଶିକ୍ଷକମାନଙ୍କ ପର୍ଯ୍ୟନ୍ତ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେବା କଥା ବିଭିନ୍ନ ସମୟରେ ସମ୍ବାଦପତ୍ରରେ ଆସୁଛି। ଏ କିଛି ଦିନ ତଳେ ଜଣେ ହିନ୍ଦୀ ଶିକ୍ଷକ ହାଇସ୍କୁଲର କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଅଛି ବୋଲିକି ମିଡ଼ିଆରେ ଆସିଲା, ଯାହା ବେଳେବେଳେ ଆମକୁ ଆଶ୍ଚର୍ଯ୍ୟ ଲାଗେ, ଜଣେ ଶିକ୍ଷକ ଗୁରୁ ଯିଏକି ମାନେ ହିନ୍ଦୀ ଶିକ୍ଷକ କେତେ କୋଟି ଟଙ୍କାର ଆସିଲା କେଉଁଠୁ? ଯଦି ଏଇ ଅବସ୍ଥା ତଳ ସ୍ତରରେ ଅଛି, ତାହେଲେ ହାକିମମାନେ ଯେଉଁମାନେ ବସିଛନ୍ତି, I S ସ୍ତରରେ ଯେଉଁମାନେ ବସିଛନ୍ତି, ବଡ଼ ବାବୁମାନେ, ତାଙ୍କ ପାଖରେ କେତେ କୋଟି, କେତେ ଆୟୁର୍ବେଦିକ ବହିର୍ଭୂତ ସମ୍ପତ୍ତି ନଥିବ, ଆପଣ ଦେଖନ୍ତୁ ତ। ଏ ଯେଉଁ ବିଷୟ ଅଛି, ମୋର ଆଜି ଗୋଟେ କଥା ମନେ ପଡ଼ୁଛି, ଆସ୍ତେ ଆସ୍ତେ ଦୁର୍ନୀତିକୁ ନୀତିରେ ପରିଣତ କରିବାରେ ଆଉ ବେଶୀ ସମୟ ଲାଗିବ ନାହିଁ। ଏ କଥା ଡକ୍ଟର ହରେକୃଷ୍ଣ ମହତାବ କହିଥିଲେ, ଦୁର୍ନୀତି ଦିନ ଆସିବ, ଆଗାମୀ ଦିନରେ ନୀତିରେ ପରିଣତ ହେଇଯିବ। ଏ ଯେଉଁ ସ୍ଥିତି ଅଛି, ଏ ଯେଉଁ ପରିସ୍ଥିତି ଅଛି, ଆଜି ପଞ୍ଚାୟତରୁ ଆରମ୍ଭ କରିକି ଆପଣଙ୍କ ସେକ୍ରେଟେରୀ ପର୍ଯ୍ୟନ୍ତ ଚାଲିଛି। କିଛି ଦିନ ତଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦରଣୀୟ ନବୀନ ପଟ୍ଟନାୟକ ଜୀ ମହୋଦୟ କହିଥିଲେ ଯେ ବ୍ଲକରେ ପି ସି ବନ୍ଦ କର। ୟା ଅର୍ଥ ଆଗରୁ ବ୍ଲକମାନଙ୍କରେ ପି ସି କାରବାର ହେଉଥିଲା। ଆପଣମାନେ ନିଜେ ଚିନ୍ତା କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ପି ସି କାରବାର ବର୍ତ୍ତମାନ ହେଉଛି ନା ନାହିଁ, ଆଉ ଆଗ ଅପେକ୍ଷା ବଢ଼ିଛି ନା କମିଛି? ତ ଯଦି ସ୍ଥିତି ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱୀକାର କରୁଛନ୍ତି ଯେ ବ୍ଲକମାନଙ୍କରେ ପି ସି କାରବାର ଚାଲିଛି, ତାହେଲେ ଏଇ ଯେଉଁ ଶପଥ ପାଠ କେଉଁଥିପାଇଁ ହେଉଛି? ଲୋକଙ୍କୁ କେବଳ ଗୋଟେ ଭୁଆଁ ବୁଲାଇବା ଛଡ଼ା ଆଉ କିଛି ନୁହେଁ। କିନ୍ତୁ ଏଠି ଲୋକ ସଚେତନ ହେବାର ଆବଶ୍ୟକତା ଅଛି, ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ଅଛି। ଆଉ ଏ ସ୍ୱର ଡ୍ରାମା କରୁଥିବା ଏ ମଞ୍ଚ କଳାକାରମାନଙ୍କ ଜବାବ ଦେବାର ଗୋଟେ ପ୍ରକ୍ରିୟା ଆରମ୍ଭ